जगन्नाथ मु दिवाकर दास आपण मानक प्रणाम करछि। आज आलोचना करबा एही 6 राशि रो व्यक्ति माने आग को देबे अग्नि परीक्षा जहाँ 6 एप्रिल रु आरंभ हो जाइछि। नक्षत्र मानक प्रभाव रु 6 एप्रिल थारु शनि कर परिवर्तन जोगु नक्षत्र रो मध्य महाप्रभाव पड़े राशि मानक ऊपर। जेमिति सातटी राशि रो व्यक्ति को कौन रही शुभ फल जेहेतु शनि नक्षत्र परिवर्तन जोगु राशि उपरे महाप्रभाव पड़ी तो क्यों राशि माने यहाँ द्वारा प्रभावित हेबे आउ कौन कौन फल रही तो से सातटी राशि क्यों माने जहाँ शनि प्रभाव रु प्रभावित हेबे आउ प्रथम राशि होची वृष राशि। तेणु वृष राशि व्यक्ति विशेष माने से मानकर कौन रही स्थिति कौन रहिबो ना पुराणा धन निश्चिंत भाव में मिलिबो शनि जे केवल खराब करिवे ताहन शनि राशि जो उपरे जेतबेले शनिंकर रहे प्रभाव सेतबेले आपण जानि रखिबा दरकार केबे भी मंद कर्म करंतु नै काहेकि ना आपणकर सांगे सांगे ता फल शनिदेवंकर प्रभावरु जातकरे ता फल सांगे सांगे आपणको मिलि जाय। तेणु मंद कर्मरु कुसंगरु मद्यपानरु आपण माने निश्चिंत भाव निवृत्ति रहन्ति काहेकि ना राशिरे शनि चालतिले जदि आपण माने एइभलि परिस्थितिरे आपण जानि शुणि ଭୁଲ କରିବେ ତା ଦଣ୍ଡ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମିଳିଥାଏ। ତ ଖାଲି ସେତିକି ନୁହେଁ ମଧ୍ୟ ଆପଣମାନେ ବହୁତ ପସ୍ତେଇବାକୁ ପଡ଼ିଥାଏ ଯଦି ରାଶିରେ ଆପଣଙ୍କର ଶନିର ପ୍ରଭାବ ରହିଛନ୍ତି ଶନିଦେବଙ୍କ ପ୍ରଭାବରେ ରାଶିମାନଙ୍କର ବା ନକ୍ଷତ୍ରମାନଙ୍କର ବହୁତ ପ୍ରଭାବ ପଡ଼ିଛି। ତେଣୁ ଆପଣଙ୍କର ଏହି 6 ଏପ୍ରିଲରୁ ଆରମ୍ଭ ହୋଇଥିବା 3 ଅକ୍ଟୋବର ପର୍ଯ୍ୟନ୍ତ ଏହି 6 ମାସ ଆପଣଙ୍କର କ'ଣ ରହିବ ଯେଉଁ ରାଶି ଉପରେ ପ୍ରଭାବ ପଡ଼ିଛି। ତେଣୁ ଆପଣଙ୍କର ପ୍ରଥମ ରାଶି ହେଉଛି ବୃଷ ରାଶି। ଆପଣଙ୍କର ପୁରୁଣା ଧନ ନିଶ୍ଚିନ୍ତ ଭାବରେ ମିଳିବ ହେଲେ ଶନିଙ୍କ ପ୍ରଭାବରୁ ଦେହ ଅସୁସ୍ଥ ରହିବ ବୃଷ ରାଶିର ବ୍ୟକ୍ତିବିଶେଷମାନେ। ତାପରେ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ବିଦେଶ ଯାତ୍ରା ଅଛି ହେଲେ ଆପଣ ମନେ ରଖିଥାନ୍ତୁ ଶନିଙ୍କର ପ୍ରଭାବ ହେତୁ ଆପଣଙ୍କର ଯେଉଁ ଭାବରେ ଧନ ପ୍ରାପ୍ତି ହେବା କଥା ସେଭଳି ଧନ ଆପଣଙ୍କୁ ଆଉ ମିଳିବ ନାହିଁ। ତେଣୁ ଏହି ହେଉଛି ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ସେମାନେ ନିଶ୍ଚିତ ଭାବେ ଶନିଙ୍କର ଦର୍ଶନ କରନ୍ତୁ। ସେମାନଙ୍କୁ ଦୁର୍ଘଟଣା ମଧ୍ୟ ବହୁ କ୍ଷେତ୍ରରେ ଘଟିବାର ଅଛି ତେଣୁ ସେଥିପାଇଁ ମିଥୁନ ରାଶିମାନେ ଘରେ ଶନିଦେବଙ୍କ କ'ଣ ସ୍ତୁତି ପାଠ କରନ୍ତୁ ବା ଶନିଶ୍ଚର ମନ୍ତ୍ର ପାଠ କରନ୍ତୁ ଆଉ ଘରେ ନିଶ୍ଚିନ୍ତ ଭାବରେ ହନୁମାନ ଚାଳିଶା ଆପଣମାନେ ନିଶ୍ଚିନ୍ତ ପଢ଼ନ୍ତୁ। ଯଦି ଘରେ ହନୁମାନଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ଚାହୁଁଛନ୍ତି ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିନ୍ତ ଭାବରେ ଘରେ କରନ୍ତୁ କାହିଁକି ନା ମିଥୁନ ରାଶି ବ୍ୟକ୍ତିବିଶେଷ ଏଇ 6 ମାସ ଭିତରେ ଆପଣଙ୍କର ଛୋଟ ମୋଟ ଦୁର୍ଘଟଣାଗ୍ରସ୍ତ ହେବେ। ତେଣୁ ଘରେ ହନୁମାନ ଚାଳିଶା ଆପଣ ସୁନ୍ଦରକାଣ୍ଡ କଲେ ତାହାର ପ୍ରଭାବ ବହୁ ପରିମାଣରେ ପଡ଼ିଥାଏ। ତେଣୁ ବୃଷ ରାଶି ଗଲା ମିଥୁନ ରାଶି, ତାପରେ ରାଶି ହେଉଛି କନ୍ୟା ରାଶି। ତେଣୁ କନ୍ୟା ରାଶି ଆପଣ ଚାକିରି କ୍ଷେତ୍ରରେ ଟେନସନ୍ ଦୂର ହେବ କିନ୍ତୁ ଆପଣଙ୍କୁ ସଂଯତ ହେବାକୁ ପଡ଼ିବ। ଆପଣଙ୍କର ପରିବାର ସହିତ ବହୁତ ବିଶୃଙ୍ଖଳା ରହିବ କନ୍ୟା ରାଶିମାନେ। ତେଣୁ କନ୍ୟା ରାଶିଙ୍କ ବେପାରରେ ଯେଉଁ ଋଣ ନେଇଛନ୍ତି ତାହା ଏଇ 6 ମାସ ଭିତରେ ଶୁଝିବା ବଡ଼ କଷ୍ଟକର ହେବ। ତେଣୁ ଆପଣମାନେ ମଧ୍ୟ ସମସ୍ତ ସଙ୍କଟରୁ ନିବୃତ୍ତମାନ ପାଇଁ ନିଶ୍ଚିନ୍ତ ଭାବରେ ଆପଣ କ'ଣ କରନ୍ତୁ ଘରେ ସୁନ୍ଦରକାଣ୍ଡର ପାଠ କରନ୍ତୁ ଆଉ ହନୁମାନ ଚାଳିଶା ନିଶ୍ଚିନ୍ତ ଭାବରେ ପଢ଼ନ୍ତୁ। ତାପରେ ରାଶି ହେଉଛି ବିଛା ରାଶି। ବିଛା ରାଶିରେ ଆପଣଙ୍କର ବୃହସ୍ପତି ନକ୍ଷତ୍ର ପରିବର୍ତ୍ତନ ପରେ ଆପଣଙ୍କ ଆର୍ଥିକ ସ୍ଥିତି ଠିକ୍ ରହିବନି, ଦାମ୍ପତ୍ୟ ଜୀବନରେ କଳହ ରହିବ ତ ସେଥିପାଇଁ ଆପଣଙ୍କୁ ସାବଧାନ ହେବାର ଆବଶ୍ୟକତା ଅଛି। ତାପରେ ରାଶି ହେଉଛି ମକର ରାଶି। ବ୍ୟବସାୟ କ୍ଷେତ୍ରରେ ଭଲ ରହିବ ହେଲେ ଆପଣଙ୍କର ଏ ଲେଣ ଦେଣରେ ଟିକେ ହିସାବ ରଖନ୍ତୁ ନହେଲେ ବହୁତ ଅର୍ଥ ବ୍ୟୟ ହେବ। ତାପରେ କୁମ୍ଭ ରାଶି। କୁମ୍ଭ ରାଶି 6 ମାସ ବହୁତ ଭଲ ରହିବ କିନ୍ତୁ ସମ୍ପର୍କରେ ଆପଣଙ୍କର ପୁରୁଣା ସମ୍ପର୍କ କିଛି ମିଳିଯାଇପାରେ ହେଲେ ନୂଆ ସମ୍ପର୍କରେ ଆପଣଙ୍କର ଏଇ କୁମ୍ଭ ରାଶିର ସ୍ପଷ୍ଟବାଦୀ ହେତୁ ଡାଇରେକ୍ଟରେ 7ଟା ମୁହଁରେ କହିଦିଅନ୍ତି କାହାର କଥା ରାଇଟ ଅବସ୍ଥା ଯୋଗୁଁ ତ ଅହଙ୍କାରରେ ଆପଣ ଥିବା ହେତୁ ଅନେକ ଲୋକ ଆପଣଙ୍କଠୁ ମଧ୍ୟ ଦୂରେଇ ଯିବେ। ତାପରେ ରାଶି ହେଉଛି ମୀନ ରାଶି, ସପ୍ତମ ରାଶି। ମୀନ ରାଶିରେ ଶନି ବୃହସ୍ପତି କ୍ଷେତ୍ରରେ ଅବସ୍ଥା ଟିକେ ସୁଧାର ଆସିବ, ବାହାରକୁ ଯିବା ଯାତ୍ରା ଆପଣ ସୁଫଳ ହେବ। କୁଣ୍ଡଳୀରେ ରାହୁ ଚାଲିଛି ଯେହେତୁ ଆପଣ ନିଶ୍ଚିନ୍ତ ଭାବରେ ଘରେ ହନୁମାନ ଚାଳିଶା ସୁନ୍ଦରକାଣ୍ଡର ପାଠ କରନ୍ତୁ। ଏ 6 ମାସ ଭିତରେ ଆପଣ ସୋରିଷ ତେଲ ଦୀପଟିଏ ନେଇ ଆପଣ ବାର ଆପଣ ଗଛ ମୂଳେ ନିଶ୍ଚିନ୍ତ ଚାଲିଛନ୍ତି, ଏହାର ବହୁତ ପ୍ରଭାବ ପଡ଼ିବ। ଶନିବାରକୁ ଶନିବାର ଏଇ 6 ମାସ ପର୍ଯ୍ୟନ୍ତ ଆପଣ ଗୋଟିଏ ଦୀପ ନିଶ୍ଚିନ୍ତ ସନ୍ଧ୍ୟା ପରେ ଆପଣ ପୋସ୍ତ ଗଛ ମୂଳେ ଜାଳି ଦିଅନ୍ତୁ। ଭଗବନ୍ଧୁ ଏହା ଥିଲା 7 ରାଶି ଯେଉଁମାନଙ୍କର 6 ଏପ୍ରିଲ ଠାରୁ 3 ଅକ୍ଟୋବର ପର୍ଯ୍ୟନ୍ତ ଯେଉଁ ପ୍ରଭାବ ରହିଛି ନକ୍ଷତ୍ରମାନଙ୍କ ପ୍ରଭାବରୁ ଆପଣଙ୍କର ଏଇଭଳି ପରିସ୍ଥିତି ରହିବ। ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲ ଯଦି ନା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପ୍ରତିକାର ହେଉଛି ଆପଣ ଶନି ଦର୍ଶନ କରନ୍ତୁ ଯେଉଁମାନଙ୍କର ଏଇ 7ଟି ରାଶି ଆଉ ଥରେ କହିଦେଉଛି 7ଟି ରାଶି ଭିତରୁ ବୃଷ, ମିଥୁନ, କନ୍ୟା, ବିଛା, ମୀନ ରାଶି। ତ ଏଇ ରାଶିମାନେ ସେମାନେ କ'ଣ କରନ୍ତୁ ଘରେ ହନୁମାନ ଚାଳିଶା ପାଠ କରନ୍ତୁ। ଟିମ୍ ଦ୍ୱାରା ଆମ୍ଭେମାନଙ୍କ ଦ୍ୱାରା ଯଦି ହନୁମାନ ଚାଳିଶା କରିବା ପାଇଁ ଚାହୁଁ ସ୍କ୍ରିନ୍ରେ ଚାଲିଥିବା ନମ୍ବର ନିଶ୍ଚିନ୍ତ କଲ୍ କରନ୍ତୁ। ଘରେ ସୁନ୍ଦରକାଣ୍ଡ ହନୁମାନ ଚାଳିଶା ପାଠ କଲେ ବହୁତ ପଡ଼େ ଆଉ ତତ୍ସହ ଘରେ କୌଣସି ରୋଗଗ୍ରସ୍ତ ରୋଗ ଧନର ଅଭାବ କମ୍ ହେଇଯାଏ ସେମିତି ଅଭାବ ରହେ ନା। ତେଣୁ ଇଏ ହେଉଛି ହନୁମାନଜୀଙ୍କର ଚମତ୍କାର ପ୍ରଭାବ। ତେଣୁ ନିଶ୍ଚିନ୍ତ ଭାବରେ ଏଇ 6 ମାସ ଭିତରେ ଆପଣ ନିଶ୍ଚିନ୍ତ ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରକାଣ୍ଡ କରନ୍ତୁ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖୀ।
जय जगन्नाथ। धन अर्जने धर्म करी धर्मे प्राप्त नरहरी। जदि आपण मानक धन कौनसी गरीब असहाय रोगी मानक सेवारे लागी परिला जानंतु आपणक रोजगार सार्थक हेगला आपणक धनर मध्य बहुत महत्व रहिला। तो आज आपण माने जदि चाहूचंती आपणक से धन महत कार्य लागू जमीती कि आम गोटे आंबुलांस करीचु जो आंबुलांस प्रतिदिन किसी असहाय रोगी मानक मेडिकल पहुँचाए किसी गरीब अनाथ शिशु मानक आम वस्त्र दान करू किसी रोगी मानक पहुँचू जो मैंने बहुत रोग से पीड़ित से मानते आम कि अर्थ आ गरीब लोक मान सहायता प्रदान करूँ ये किसी दिन पूर्व आपण मैंने सहयोग कले आम कि कंबल असहाय मानते जा पहुँची बांटी आपण को कृतज्ञता ज्ञापन करने सहित जदि आप चाहते आपण को धन आम द्वारा कौन सी महत्व कार्य लागू तो स्क्रीन रे चली नंबर में निश्चिंत आपण कॉल करंतु आउ आपण को विवाह वार्षिक रे आपण को पिला मानक जन्म रे श्राद्ध रे जदि आपण दान करने को चाहते आपण को पुओ नाम रे झियो नाम रे स्त्री नाम रे निश्चिंत भाव रे आपण दान करि परिबे। स्क्रीन रे चली नंबर रे आपण कॉल करंतु आमे दबु आपण को फोन पे नंबर जो फोन पे नंबर रे आपणकर दान पहुँची पारिबा निश्चिंत भाव रे आपणकर दान क्यों कार्य लागुची तार मध्य वीडियो करी भाव दिवाकर चैनल रे आमे निश्चिंत भाव रे पकेबु आपण देखि निश्चिंत खुशी हेबे। तो आपणक पुओ झियो विवाह वार्षिक जन्मदिन रे जदि आपण चाहूचंती आपणकर दान महत कार्य लागु तो सेई शुभ दिन मानकर आपण कॉल करी आम को फोन पे नंबर मागी परिबे आ आंभे माने आपन को फोन पे नंबर दबु जे नंबर रे आपन सहयोग राशि पठाई परिबे निश्चिंत भाव रे आपन कर धनर सार्थकता हे।